ଭଙ୍ଗା ମର୍ଡର କେସ୍ରେ ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ପୁଅକୁ ଫୋନ୍ କରିଥିଲେ ପ୍ରଫୁଲ୍ଲ, କହିଥିଲେ ଦୁର୍ଘଟଣା ହେଲେ କାହାକୁ କରିବନି ଦାୟୀ। ମରିବା ଆଗରୁ ଷଡ଼ଯନ୍ତ୍ରର ସୁରାଗ ପାଇଥିବା ଚର୍ଚ୍ଚା। ଶ୍ରୀମନ୍ଦିରକୁ ନେଇ ଭ୍ରମ ପ୍ରଚାର କରୁଥିଲେ ସାବଧାନ, ବାଇଲା ପ୍ରସଙ୍ଗରେ ଚେତାଇଲେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ପୁରୀରୁ ନିୟମ ପ୍ରତ୍ୟାହାର, ଲିଙ୍ଗରାଜରେ କାୟମ ଥିବା କହିଲେ ପ୍ରହଲ୍ଲାଦ ସିଂହ ପଟେଲ। ନିଷ୍ପତ୍ତିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଟିମ୍ର ପ୍ରଶଂସା। ହିମସ୍ଖଳନର ତିନି ଦିନ ପରେ ବି ଉତ୍ତରାଖଣ୍ଡରେ ସ୍ୱାଭାବିକ ହୋଇନି ପରିସ୍ଥିତି, ବର୍ତ୍ତମାନ ସୁଦ୍ଧା 32 ମୃତଦେହ ଉଦ୍ଧାର, ଏବେ ବି 197 ନିଖୋଜ। ତପୋବନ ଟନେଲରେ ରେସ୍କ୍ୟୁ ଅପରେସନ ଜାରି। ଗ୍ୟାରେଜରେ ଜଳିଗଲା 4 ବସ୍, ଗୋଟିଏ ସ୍କର୍ପିଓ ଗାଡ଼ି। ଭଦ୍ରକ ଡାହାଣୀଗଡ଼ିଆ ଛକ ନିକଟରେ ଅଗ୍ନିକାଣ୍ଡ, 3 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ, ନିଆଁର କାରଣ ସ୍ପଷ୍ଟ। ସ୍ୱାଭାବିକ ହେଉଛି ପାଠପଢ଼ା, ଆଜିଠୁ ଯୁକ୍ତ 3ର ଦ୍ୱିତୀୟ ବର୍ଷ ଓ ପିଜିର ପ୍ରଥମ ବର୍ଷର କ୍ଲାସ ଆରମ୍ଭ। କୋଭିଡ୍ ଗାଇଡ୍ଲାଇନ୍ ଉପରେ ଗୁରୁତ୍ୱ, ସେପଟେ ପିଲାଙ୍କ ପାଠ୍ୟକ୍ରମ ଶେଷ କରିବା ଅଧ୍ୟାପକଙ୍କ ପାଇଁ ଚ୍ୟାଲେଞ୍ଜ। କୋର୍ଟରେ ହେବ କୋଟିଆ ବିବାଦର ସମାଧାନ, ନିର୍ବାଚନ ପାଇଁ ଆନ୍ଧ୍ରର ପ୍ରସ୍ତୁତି, ବିଜେଡିର ବିଳମ୍ବିତ ପ୍ରକ୍ରିୟାକୁ ନେଇ ବର୍ଷିଲେ ବିରୋଧୀ। ଆଜି କୋଟିଆ ଅଭିମୁଖେ ଯାତ୍ରା କରୁଛି ବିଜେପି ଟିମ୍। ବିଜେଡି ନେତାଙ୍କ ପୁଅ ବୋହୂଙ୍କୁ ନିୟମ ନାହିଁ, ଯାଜପୁର ପରେ ଭଦ୍ରକ ଚରମ୍ପରେ ଆବାସ ବଣ୍ଟନରେ ମହାକାଳେଙ୍କାରୀ। ଦୁଇ ମହଲା ଘର ଥାଇ ବି ଶାସକ ଦଳର ସମିତି ସଭ୍ୟଙ୍କ ପୁଅ ବୋହୂଙ୍କୁ ମିଳିଛି ଆବାସ, ସବୁ ଦେଖିବି ଚୁପ୍ ଜିଲ୍ଲା ପ୍ରଶାସନ। ରାଜ୍ୟରେ ଆକ୍ଟିଭ ହ୍ୟାକର୍ସ ଗ୍ୟାଙ୍ଗ ଯାଇଛି 1.5 କୋଟି, ଫେରିଛି 7 ଲକ୍ଷ ଟଙ୍କା। ବାସକରେ 1200ରୁ ଅଧିକ ଫ୍ରଡ୍ କଲ୍, 6 ମାସରେ ସାଇବର ଠକଙ୍କ ତାଲିକା କରିବ କମିଶନରେଟ୍ ପୁଲିସ୍।